ସଂକ୍ରାନ୍ତି ଉପଲକ୍ଷେ 108 ହନୁମାନ ଚାଳିଶା। 17/11/2019 ବିଛା ସଂକ୍ରାନ୍ତି ଅବସରରେ ସ୍ଥାନୀୟ PAW ଅଫିସ ନିକଟସ୍ଥ ହନୁମାନ ମନ୍ଦିରରେ ସକାଳ 7 ଘଣ୍ଟାରେ ପୂଜା ଆଳତି ଓ ପରେ ଭକ୍ତମାନଙ୍କ ଦ୍ୱାରା 108 ହନୁମାନ ଚାଳିଶା ପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାମନା ପାଢ଼ୀ, ସହଦେବ ପାତ୍ର, ସତ୍ୟବାନ ପଟ୍ଟନାୟକ, ମିହିର ଶତପଥୀ, ବାବୁ ପଣ୍ଡା, ସାହେବ ପାତ୍ରଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ 108 ଆଳତି ପୂଜା ପରେ ସହଦେବ ପାତ୍ର ଶାନ୍ତି ପାଠ କରିଥିଲେ ଓ ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।